ଷଷ୍ଠ ଦିବସ ବିଶ୍ୱ ପରିବେଶ ଯତ୍ନ। ଲୟଲାର ସାଧୁ ଇଗ୍ନାସିୟସ୍ ସାମାଜିକ ନ୍ୟାୟ ତଥା ଗରିବ ଏବଂ ଅସହାୟକ ବର୍ଗର ଲୋକଙ୍କ ଯତ୍ନ ନେବା ପାଇଁ ଜଣେ ଉତ୍ସାହୀ ବ୍ୟକ୍ତି ଥିଲେ। ତାଙ୍କୁ ସୃଷ୍ଟି ପ୍ରତି ଏକ ଗଭୀର ପ୍ରେମ ଥିଲା ଏବଂ ବିଶ୍ୱାସ କରୁଥିଲେ ଯେ ଆମକୁ ଈଶ୍ୱରଙ୍କ ଉପହାରର ପ୍ରବନ୍ଧକ ହେବା ଉଚିତ। ସେ ତାଙ୍କରି ପୁସ୍ତକ ସ୍ପିରିଚୁଆଲ୍ ଏକ୍ସରସାଇଜେସରେ ସେ ଲେଖିଛନ୍ତି, ଆମେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟିକୁ ପ୍ରେମ ଏବଂ ସମ୍ମାନ କରିବା ଉଚିତ। ଏହାକୁ ଉପଯୁକ୍ତ, ଯଥାର୍ଥ ଏବଂ ମଧ୍ୟମ ଉପାୟରେ ବ୍ୟବହାର କରିବା ଉଚିତ। ଏହି ସମୟରେ ଆମେ ଏକ ଜଳବାୟୁ ସଙ୍କଟର ସମ୍ମୁଖୀନ ହେଉଛୁ, ଯାହା ଆମ ବିଶ୍ୱ ପରିବେଶ ପ୍ରତି ବିପଦ ସୃଷ୍ଟି କରିଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହେଉଛି। ଅତ୍ୟଧିକ ପାଣିପାଗ ଘଟଣା, ସମୁଦ୍ର ପତନ ବୃଦ୍ଧି ହେଉଛି। ଏହି ସଙ୍କଟକୁ ସୁଧାରିବା ପାଇଁ ଆମ୍ଭେମାନଙ୍କୁ ଆହ୍ୱାନ ଦିଆଯାଇଛି, ଯାହା ସାଧୁ ଇଗ୍ନାସିୟସ୍ ଗରିବ ଏବଂ ଅସହାୟକ ଲୋକଙ୍କ ପାଇଁ ଦେଖାଇଥିଲେ। ଆମ ଜଗତକୁ ଯତ୍ନ ନେବା କେବଳ ବ୍ୟକ୍ତିଗତ ଦାୟିତ୍ୱ ନୁହେଁ, ଏହା ଏକ ସାମୂହିକ ଦାୟିତ୍ୱ ଅଟେ। ଆମେ ଏକାଠି କାମ କରି ଆମ ପରିବେଶରେ ଏକ ଗଭୀର ପରିବର୍ତ୍ତନ ଆଣିପାରିବା। ଆସନ୍ତୁ ସାଧୁ ଇଗ୍ନାସିୟସ୍ଙ୍କ ମଧ୍ୟସ୍ଥରେ ପ୍ରାର୍ଥନା କରିବା, ଯେପରି ଆମେ ଈଶ୍ୱରଙ୍କ ସୃଷ୍ଟିକୁ ଭଲ ପାଇପାରିବା ଏବଂ ଯତ୍ନ ନେଇପାରିବା।